ଓଡ଼ିଶାର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ବେପାରୁଆ ମନୋଭାବ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ ଏବଂ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଧୂଆଁବାଣ ସଦୃଶ। କୋଲାବ ଡ୍ୟାମ୍ ନିର୍ମାଣ ନିମନ୍ତେ 1988 ମସିହାରେ କୋରାପୁଟ ବ୍ଲକର ଖଲିପୁଟ ଗାଁର 76 ପରିବାରକୁ କୋଟପାଟ ବ୍ଲକ ବତାସନା ପଞ୍ଚାୟତର କଲୋନୀ 6 ଗ୍ରାମରେ ବିସ୍ଥାପିତ କରି ଅଣାଯାଇଥିଲା। ଆଉ ପ୍ରତିଶ୍ରୁତି ମିଳିଥିଲା ଗ୍ରାମବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବର୍ତ୍ତମାନ ଏହି ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନର ବ୍ୟବସ୍ଥା ଥାଇ ମଧ୍ୟ ନଥିବା ସହିତ ସମାନ। ସ୍କୁଲ ବନ୍ଦ ହେବାରୁ ବହୁତ ଅସୁବିଧା ହେଉଛି। ଅଲଗା ଗାଁ ଯିବି ଫୁଟାଇବି ବୋଲା ବେଲେ ବହୁତ ଅସୁବିଧା ହେଇଯାଉଛି। ବେଶୀ ଦୂର ଗାଁ, 4 କିଲୋମିଟର ଯିବାକୁ ହେବ, ଆଉ ଜଙ୍ଗଲ ରାସ୍ତା ଯିବାକୁ, ଆଉ ଇଆଡ଼େ ଯିବୁ ବୋଲେ ମେନ୍ ରାସ୍ତା ଆମେ ଛାଡ଼ି ପାରୁନୁ। ସେମିତି ଆଗା ପିଲାମାନେ ରହିଯାଇଛନ୍ତି। ମୋ ପିଲା ସ୍କୁଲରେ ଏ ବର୍ଷ ଆଗା ଜଏନ୍ ହେଇଥିଲା, ଏବେ ପଟରଗୁଡ଼ା ଯିବା ପାଇଁ ଦୂର ହେଉଛି। ସ୍କୁଲ ବନ୍ଦ ହେଇଯିବା ଯୋଗୁଁ ତ 3-4 କିଲୋମିଟର ହେଇଯିବ। ସେ ରାସ୍ତାରେ ଜଙ୍ଗଲ ରାସ୍ତା ଭାଲୁ ବି ଅଛି, ସେଠି ମୁଁ କାମ ଯାଇପାରୁନାହିଁ କି ପିଲାକୁ ଛାଡ଼ି ଦେଇକରି ପାରୁନାହିଁ, ସେମିତି ଅସୁବିଧାରେ ଅଛି। ପିଲା ବି କେଉଁଠି ପଢ଼ୁନାହିଁ କି ଇଏ ବାଟିଆ ଖେଳୁଛି, ସେଠି ତ ଛାଡ଼ି ଦେଇ ହେବ ନାହିଁ, ଦୂର ହେଇଯାଉଛି। ଗାଁରେ ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ଗାଁରେ ବିଦ୍ୟାଳୟ ଅଛି ସତ, କିନ୍ତୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବାରୁ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି ସରକାର, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ 3 କିଲୋମିଟର ବିପଦ ସଂକୁଳ ଭାବରେ ଜଙ୍ଗଲ ରାସ୍ତା ଦେଇ ପତ୍ରଗୁଡ଼ା ଯିବାକୁ ପଡ଼େ। ଫଳରେ ଗାଁର 13ରୁ ଉର୍ଦ୍ଧ୍ୱ ପିଲା ପାଠ ଛାଡ଼ିସାରିଲେଣି। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଶିକ୍ଷାର ବିକାଶ ନିମନ୍ତେ କେତେ ତତ୍ପର। ଗୋଟେ 40 ବର୍ଷ ଉପରେ ହେଇଗଲାନି, ଆମର ପାଣି ବହୁତ ଅସୁବିଧା। ଆମେ ପାଣି ଏଇଠି ସ୍କୁଲ ପାଖରେ ଗୋଟେ ନଳ କୂଅ ଅଛି, ଏଇଟା ବି ନଳ କୂଅ ନାହିଁ, କୂଅଟା ଖାଲି ଚାନ୍ଦିନୀ ବସାଇ କରି ଏଇଠି ବୋରିଂ ସେଟ୍ କରିଛନ୍ତି, ସେ ପାଣି ଆମେ ପିଉଛୁ। ଏ ପାଣି ବି ଖରାଦିନରେ ସବୁ ଶୁଖି ଯାଉଛି। ଆମର ନାତି ନାତୁନି ଝିଅ ପୁଅ ବୋଉ ବୁହାରୀ ମାନେ ସମସ୍ତେ ବେଶୀ ଅସୁବିଧା ଆଜ୍ଞା ଏଇଠି ପାଣି ଖାଇବା ପାଇଁ। ପାଣି କାଞ୍ଜି ବେଶୀ ଅସୁବିଧା ବାବୁ, ଏଇଟା ଗାଁ ସାରା ଲୋକ ଆସିକରି ଗୋଟେ ବୋରିଂ ସ୍କୁଲ ବୋରିଂ ଲଗେ ଜାଗା ଜାଗି ହେଲୁନି, ଏଇଟା ଖରାପ ହେଲେ ସେ ବନ୍ଦର ପାଣି ପିଇବୁ କି ନାଲର ପାଣି ପିଇବୁ କି? ଲୋକ ଆସୁ 200-300 ଲୋକ ଆସୁ, ଏ ଗୋଟେ ପାଣି ଗୋଟେ ପାଇପର ପାଣି ଖେଟେ ନାହିଁ, କେମିତି ପିଇବୁ କେମିତି ନାହିଁ? 4ଟା ପରେ ବୋରିଂ ଖରାପ ହୋଇକରି ପଡ଼ିଲା ଅଛି, ବେଶୀ ଅସୁବିଧା ହେଲୁନି। ଦେଖିବାକୁ ବାକି ରହିଲା ଏହି ଗାଁର ସମସ୍ୟା କେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଶୁଣୁଛନ୍ତି ଓ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହେଉଛି। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।